ଆଇଟମଟା ନା ଛୋଟବେଳୁ ମୋର ବହୁତ ହି ଫେଭରେଟ୍। ବନେଇବା ବି ବହୁତ ଇଜି। ପଣସ ଆଉ ଆଳୁକୁ ସିଝେଇକି ଏଠି କଢା ହେଇଯାଇଛି। ଚାଉଳରେ ଅଦା ଜିରା ପଡିକି ଗୋଟେ ପେଷ୍ଟ କରାହେଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ଭଲସେ ମିକ୍ସ କରିଦବା। ଯେହେତୁ ସେଦିନ ସଂକ୍ରାନ୍ତି ଥିଲା ତ ଏଇଟା ବିନା ପିଆଜ ରସୁଣରେ ବନା ହେଇଛି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ବି ବାଟିକି ଆଡ କରିପାରିବେ। ଭଲସେ ମିକ୍ସ କରିସାରିଲା ପରେ ସିଝେଇ ରଖିଥିବା ପଣସ ଆଳୁକୁ ଏଥିରେ ଏମିତି ଚକଟିକି ଆଡ କରିଦବା। ଭଲସେ ଚକଟିକି ମିକ୍ସ ହେଇସାରିଲା ପରେ ଏମିତି ବରା ସେପରେ ସବୁଗୁଡା ଗଢିଦବା। ଏବେ ତାୱାରେ ଅଳ୍ପ ତେଲ ଗରମ କରିକି ବରା ସବୁକୁ ଏଥିରେ ପକେଇଦବା। लो ଟୁ ମିଡିୟମ ଫ୍ଲେମରେ ୟାକୁ କୁକ୍ କରିବା। ଭଲସେ ଏପଟ ସେପଟ କରିକି କୁକ୍ କଲା ପରେ ୟାର କଲର ଚେଞ୍ଜ ହେଇଯିବ। ଆଉ କିଛି ଏମିତି କଲର ଆସିଲେ ୟାକୁ କାଢିଦବା। ଏବେ ରେଡି ହେଇଗଲା ଆମର ସ୍ୱାଦିଷ୍ଟ ପଣସ ପିଠଉ। ଆପଣ ୟାକୁ ପଣସ ବରା ବି କହିପାରିବେ। ସାଇଡରେ ମୁଁ ଟିକେ ସସ୍ ନେଇ ଆସିଛି। ଆଉ ସନ୍ଧ୍ୟା ପାଗକୁ ତ ଏଇଟା ମସ୍ତ ଲାଗିବ। ଏବେ ସନ୍ଧ୍ୟାରେ ଯେମିତି ପବନ ଦଉଛି ନା, ଏଇ ଆଇଟମଟା ତାକୁ ଫୁଲ କମ୍ପ୍ଲିମେଣ୍ଟ କରିବ। ବିନା ପିଆଜ ରସୁଣରେ ଏଇ ଆଇଟମଟା ଏତେ ଟେଷ୍ଟି ଲାଗୁଥିଲା ନା କି ଜଣା ହିଁ ପଡୁନଥିଲା କି ଏଥିରେ ପିଆଜ ରସୁଣ କିଛି ପଡିନି ବୋଲି। ସେଥିପାଇଁ ତ ଏଇ ଆଇଟମଟା ମୋର ଛୋଟବେଳ ହିଁ ଏତେ ପସନ୍ଦ। ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ ଆଇଟମ ବିଷୟରେ ଅଲରେଡି ଜାଣିଥିବେ। ଯଦି ବି କେହି ଜାଣିନାହାନ୍ତି ତାହେଲେ ଗୋଟେ ଥର ଟ୍ରାଏ କରିକି ନିହାତି ଦେଖନ୍ତୁ। ଆପଣମାନଙ୍କୁ ସିଓର ଭଲ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଇଭିନିଂକୁ ଏନ୍ଜୟ କରନ୍ତୁ।